ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଥିରେ ଆପଣ ବୋଥ୍ ଗଭର୍ଣ୍ଣମେଣ୍ଟ ଜବ୍ ୱିଥ୍ ପ୍ରାଇଭେଟ୍ ଜବ୍ ବି ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା। ଅଫିସ୍ ଅଫ୍ ଦି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସ୍ ଯେଉଁଟା ପୁରୀରେ ଅବସ୍ଥିତ, ସେଥିରେ ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁଟା NHM ଅଛି, ସେଥିରେ ଆପଣଙ୍କର ପୋଷ୍ଟ ବାହାରିଛି, ଭେକେନ୍ସି ଅଛି, କୋଟି ଅଛି, ଡକ୍ଟରରେ ଅଛି, ତାପରେ ଡକ୍ଟର NSD ଯେଉଁଟାରେ DHS ଡିପାର୍ଟମେଣ୍ଟରେ ଅଛି, ଆଉ ଡାଟା ଆସିଷ୍ଟାଣ୍ଟ ଅଛି। ମାନେ ତିନୋଟି ପଦବୀ ପାଇଁ ଟୋଟାଲ 6ଟି ପୋଷ୍ଟ ଭେକେନ୍ସି ଅଛି। ଡକ୍ଟର ପାଇଁ ଯେଉଁଟା DHS ପାଇଁ 3ଟି ପୋଷ୍ଟ, ଡକ୍ଟର NSD ପାଇଁ 2ଟି ପୋଷ୍ଟ, ଏବଂ ଡାଟା ଏଣ୍ଟ୍ରି କମ୍ ଏକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ଅଛି, ଯେଉଁଟାକି ପ୍ରଥମରେ 660,679 ଅଛି, ସେକେଣ୍ଡରେ ସେତିକି ଅଛି, ଆଉ ଥାର୍ଡ଼ରେ ଡାଟା ଏକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ 11,000 ପର୍ ମନ୍ଥ ଅଛି। ତେଣୁ କ୍ୱାଲିଫିକେସନ୍ କ'ଣ ଅଛି, ଡକ୍ଟର ପାଇଁ MBBS ରହିଛି, ଆଉ ଯଦି ଡାଟା ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ରହିଛି। ତେଣୁ ଗ୍ରାଜୁଏସନ୍ ପିଲା ବି ଏଥିରେ ଆପ୍ଲାଏ କରିପାରିବେ, ଏବଂ ଆପ୍ଲାଏ କିପରି କରିବେ, କିମ୍ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ମାଧ୍ୟମରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆଉ ଗୋଟେ ଅଛି ସ୍ପିଡ଼ ପୋଷ୍ଟରେ, ଆପଣ ଏଥିରେ ବି ଆପ୍ଲାଏ କରିପାରିବେ। ପ୍ରଥମେ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ 2ଟିରେ ଯେଉଁ ଡକ୍ଟର ପାଇଁ ଅଛି, ଆଉ ସେକେଣ୍ଡରେ ଯେଉଁଟା ଅଛି ଡାଟା ଆସିଷ୍ଟାଣ୍ଟ କମ୍ ଏକାଉଣ୍ଟାଣ୍ଟ ପାଇଁ, ନିଡ଼ ଆପ୍ଲାଏ ଥ୍ରୁ ପୋର୍ଟାଲ ବାଇ 20/11/2020। ତେଣୁ 20/11/2020 ଭିତରେ ଆପ୍ଲାଏ କରିପାରିବେ। କେଉଁଠି କରିବେ, ତାର ୱେବସାଇଟ୍ ଅଛି, ମୁଁ ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣ ସେଇଠି ଯାଇକି ଆପଣ ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲାଏ କରିହେବ। ତେଣୁ ଆପ୍ଲାଏ ପାଇଁ www.puri.nic.in ଏଥିରେ ଆପଣ ଆପ୍ଲାଏ କରିବେ। ଆଉ ଯେତେବେଳେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବେ, ସେତେବେଳେ ଦେଖିବେ ଆପଣ କ'ଣ କ'ଣ ସାଙ୍ଗରେ ନେଇକି ଯିବେ। ଦ କ୍ୟାଣ୍ଡିଡେଟ୍ ଆର୍ ରିକ୍ୱାର୍ଡ ଟୁ ବ୍ରିଙ୍ଗ ଟୁ ଫିଲ୍ ଆପ୍ଲିକେସନ୍ ଫର୍ମ ଏଜ୍ ପ୍ରିସ୍କ୍ରାଇବ୍ଡ ଫର୍ମାଟ୍ ଏଲଙ୍ଗ୍ ୱିଥ୍ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯେତିକି ସବୁ ସାର୍ଟିଫିକେଟ୍ ନେଇକି ଯିବେ, ଏବଂ ସପୋର୍ଟିଂ ଦେୟାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କର MBBS ମାଗୁଛି, ତେଣୁ ତା'ର 10th ପାଖରୁ ଆରମ୍ଭ କରିକି MBBS ପଢ଼ିଲା ପର୍ଯ୍ୟନ୍ତ ଯେତିକି ସାର୍ଟିଫିକେଟ୍ ଅଛି ଆପଣ ସେଥିରେ ଧରିକି ଯିବୁ। କ୍ୱାଲିଫିକେସନ୍, ଏଜ୍, ଏକ୍ସପିରିଏନ୍ସ, 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଆପଣ 2ଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ନେଇଯିବେ, ଏଣ୍ଡ ୱାନ୍ ସେଟ୍ ସେଲ୍ଫ ଆଟେଷ୍ଟେଡ୍, ଯେତିକି ଆପଣ ନେଇଯିବେ ତା'ର ଗୋଟେ ଗୋଟେ ଜେରକ୍ସ କରିକି ଆପଣ ନିଜେ ସାଇନ୍ କରିକି ରଖିଥିବେ, କାରଣ ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ଏତିକି ଅଛି, ଯଦି ଆପଣ ଏହାକୁ ଆପ୍ଲାଏ କରିବେ ତ 20/11/2010 ଭିତରେ ଏହାକୁ ଆପ୍ଲାଏ କରିବେ। ଆଉ ଯଦି ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବେ MBBS ଡକ୍ଟର ପାଇଁ, ତେଣୁ ଆପଣଙ୍କର 10/11/2020, ତେଣୁ ଏଇ 2ଟି ଡେଟ୍ ମଧ୍ୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ କି 11:15 ଆରମ୍ଭ ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏବଂ ଏଇଟା କ'ଣ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଅଛି, ତାପରେ ବି ପରମାନେଣ୍ଟ ହେଇପାରେ, 1 ଇୟର୍କୁ ଯେତେବେଳେ ରିନ୍ୟୁ ହୁଏ ବା ଏକ୍ସଟେଣ୍ଡ ହୁଏ, ଠିକ୍ ଅଛି। ତ ତେଣୁ ଗ୍ରାଜୁଏସନ୍ ପିଲା ବି ଏଥିରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଡାଟା ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।